ଶୁଭ ସକାଳ ପିଲାମାନେ। ଆଜି ଆମେ ପରିବେଶ ପରିଚ୍ଛନ୍ନତା ବିଷୟରେ ଜାଣିବା। ପରିବେଶ କହିଲେ କ'ଣ? ଆମମାନଙ୍କ ଜୀବନକୁ ପ୍ରଭାବିତ କରୁଥିବା ପରିବେଷ୍ଟନୀକୁ ପରିବେଶ କୁହାଯାଏ। ଏହା ଆମକୁ କିପରି ସୁସ୍ଥ ରଖେ, ସେଥିପ୍ରତି ସଚେତନ ହେବା। ପିଲାମାନେ, ତୁମେମାନେ ଜାଣିଛ, ଗତ ମାର୍ଚ୍ଚ 22 ତାରିଖ ଠାରୁ ଆମେମାନେ ଏକ ଭୟଙ୍କର ମହାମାରୀ କରୋନା ସକାଶେ ଲକଡାଉନ ଅବସ୍ଥାରେ ଅଛେ। ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ସରକାର ଯେଉଁ ନିୟମ ଆମମାନଙ୍କ ପାଇଁ ଜାରି ରଖିଛନ୍ତି, ତାହା ହେଲା ପ୍ରତ୍ୟେକ ସମୟରେ ଆମେମାନେ ପରିଷ୍କାର ପରିଚ୍ଛନ୍ନ ରହିବା, ଦିନକୁ 4ରୁ 5 ଥର ହାତକୁ ହ୍ୟାଣ୍ଡୱାଶରେ ଧୋଇବା, ପରିଷ୍କାର ପୋଷାକ ପରିଧାନ କରିବା, ସାନିଟାଇଜରରେ ହାତ ସଫା କରିବା, ପରିବେଶକୁ ସଫା ରଖିବା, ପାଖରେ ଥିବା ଲୋକମାନଙ୍କୁ ସଚେତନ କରାଇବା। ଯଦି ଆମେ ପରିବେଶ ପ୍ରତି ଦୃଷ୍ଟି ନ ଦେବା, ତେବେ ଭବିଷ୍ୟତରେ ଆମେ ଆହୁରି ଭୟଙ୍କର ମହାମାରୀର ସମ୍ମୁଖୀନ ହେବା। ତେଣୁ ତୁମେମାନେ ସର୍ବଦା ପରିବେଶ ପ୍ରତି ଦୃଷ୍ଟି ଦେବ, ଯାହାଫଳରେ ତୁମେମାନେ ସୁସ୍ଥ ରହିବା ସହିତ ସମାଜ ସୁସ୍ଥ ରହିବ, ଆମ ପଞ୍ଚାୟତ ସୁସ୍ଥ ରହିବ, ଆମ ଜିଲ୍ଲା ସୁସ୍ଥ ରହିବ, ଆମ ରାଜ୍ୟ ସୁସ୍ଥ ରହିବ, ସର୍ବଶେଷରେ ଆମ ସମସ୍ତଙ୍କର ଭାରତବର୍ଷ ସୁସ୍ଥ ରହିବ। ଧନ୍ୟବାଦ।